ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ବିବାଦ ବଢ଼ିବା ପରେ ଆରମ୍ଭ ହୋଇଯାଇଛି ବିବାଦ ସମାଧାନର ଉଦ୍ୟମ। ବିବାଦର ସମାଧାନ ଲାଗି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଡକାଇଛନ୍ତି ବୈଠକ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ସିରିଡି ଗ୍ରାମବାସୀଙ୍କର ପ୍ରତିନିଧି, ସାଇବାବା ସଂସ୍ଥାନର ପ୍ରତିନିଧି ଯୋଗ ଦେବେ। ତାଛଡ଼ା ପାଥଡ଼ିର ପ୍ରତିନିଧି ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ସମସ୍ତେ ମିଶି ବିବାଦର ସମାଧାନ ପାଇଁ ବାଟ ବାହାର କରିବେ। ସେପଟେ ଆଜି ସିରିଡି ବନ୍ଦ ଶାନ୍ତିପୂର୍ଣ୍ଣ ରହିଛି। ସାଇବାବାଙ୍କର ସମାଧି ମନ୍ଦିର ଖୋଲିଥିବା ବେଳେ ଟ୍ରଷ୍ଟ ଦ୍ୱାରା ପରିଚାଳିତ ସମସ୍ତ ବ୍ୟବସ୍ଥା ଚାଲୁ ରହିଛି। ତେବେ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ମୋଟର ଯିବା ଆସିବା କରୁନାହିଁ। ଅବଶ୍ୟ ଯାତ୍ରୀଙ୍କ ସୁବିଧା ଲାଗି ଗ୍ରାମବାସୀଙ୍କ ଦ୍ୱାରା କେତେକ ସ୍ଥାନରେ ଖାଇବା ପିଇବା ବନ୍ଦୋବସ୍ତ କରାଯାଇଛି। संस्थान ट्रस्ट शिरडी की ओर से सभी साई भक्तों को सूचित किया जाता है कि ग्रामस्थों ने शिरडी बंद का आह्वान किया है, इसके बावजूद मंदिर नियमित रूप से खुला रहने वाला है। आरती और दर्शन व्यवस्था नियमित रूप से रहेगी, प्रसाद भोजन और निवास व्यवस्था भी नियमित रूप से रहेगी। ओम साई राम। ଖୋଲୁଛି ଦେବିନ୍ଦରଙ୍କ ଗୁମର, ପଦାକୁ ଆସୁଛି ଆତଙ୍କବାଦୀଙ୍କ ସହିତ ଥିବା ତାଙ୍କର ଲିଙ୍କ। ତେବେ ଏନ୍ଆଇଏ ଟିମ୍ ତାଙ୍କୁ ଦିଲ୍ଲୀରେ ପଚରାଉଚରା କରୁଛି। ଏଥିରୁ ଜଣାପଡ଼ୁଛି ଅନେକ ଚାଞ୍ଚଲ୍ୟକର ତଥ୍ୟ। ଆତଙ୍କବାଦୀ ନାଭେଦ ସହିତ ଦେବିନ୍ଦରଙ୍କର ପୁରୁଣା ବନ୍ଧୁତା, କୁହାଯାଉଛି ଉଭୟ 7 ବର୍ଷ ହେବ ପରସ୍ପର ସହିତ ସମ୍ପର୍କରେ ଥିଲେ। ସେ ନାଭେଦ ଜରିଆରେ ଅନେକ ଗୁପ୍ତ ତଥ୍ୟ ଅନ୍ୟ ଆତଙ୍କବାଦୀଙ୍କ ପାଖରେ ପହଞ୍ଚାଉଥିଲେ, ଏଥିଲାଗି ତାଙ୍କୁ ମିଳୁଥିଲା ପ୍ରଚୁର ଅର୍ଥ। କେବଳ ସେତିକି ନୁହେଁ, ନାଭେଦର ଘର ଲୋକଙ୍କ ସହିତ ମଧ୍ୟ ଦେବିନ୍ଦରଙ୍କର ସମ୍ପର୍କ ଥିଲା। ସେ ଆତଙ୍କବାଦ ଗତିବିଧିରେ ସାମିଲ ହେବା ପରେ ତା ପରିବାର ଲୋକଙ୍କୁ ସବୁବେଳେ ସାହାଯ୍ୟ କରୁଥିଲା ଦେବିନ୍ଦର। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ଲଜ୍ଜା, ପୁଣି ଦୁଷ୍କର୍ମ। ଏଥର ରକ୍ଷକ ସାଜିଲା ଭକ୍ଷକ, ସ୍ୱାମୀ ସାଜିଲା ଶୈତାନ। ତିନି ସାଙ୍ଗଙ୍କ ସହିତ ମିଶି ପତ୍ନୀଙ୍କୁ କଲା ଗଣଦୁଷ୍କର୍ମ, ଏ ପ୍ରକାର ଅଭିଯୋଗ ଆସିଛି ନବରଙ୍ଗପୁର ଉମରକୋଟରୁ। ନିଜେ ଥାନାରେ ଅଭିଯୋଗ ଆଣିଛନ୍ତି ପତ୍ନୀ। ଏହାପରେ ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ। ରାଇଘର ବ୍ଲକର ଜଣେ ଯୁବତୀଙ୍କୁ ତାଙ୍କ ପରିବାରର ଅସହମତିରେ ବିବାହ କରାଇଥିଲେ ଉମରକୋଟର ଜଣେ ଯୁବକ। ପରେ ଯୁବକଙ୍କ ଘର ଲୋକେ ଉଭୟଙ୍କୁ ସ୍ୱୀକାର କଲେ ନାହିଁ। ଉଭୟ ରାଇଘରରେ ଘର ଭଡ଼ା ନେଇ ରହିଲେ, କିନ୍ତୁ ବିବାହର 1 ମାସ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଳମାଳିନ୍ୟ ହୋଇଥିଲା, ଫଳରେ ମହିଳାଙ୍କୁ ଘରୁ ବାହାର କରିଦେଇଥିଲେ ସ୍ୱାମୀ। ପରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଛି, ଏହାପରେ ବି ଉଭୟଙ୍କ ଭିତରେ ତାଳମେଳ ରହିନାହିଁ। ଇତିମଧ୍ୟରେ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ ବି କରିଥିଲେ, କିନ୍ତୁ ପରେ ବୁଝାମଣା ହୋଇଥିଲା। ଗତ 13 ତାରିଖ ଦିନ ସନ୍ଧ୍ୟାରେ ସ୍ୱାମୀ ଏବଂ ତାଙ୍କ ସ୍ତ୍ରୀଙ୍କୁ ବୁଲିବାକୁ କହି ଉମରକୋଟ ନେଇ ଯାଇଥିଲେ। ରାତି ପ୍ରାୟ 9ଟା ସମୟରେ UV ବାଉନ୍ ସ୍ଥିତ ଏକ ସରକାରୀ ଫାର୍ମ ଭିତରେ ପୋଖରୀ ପାଖକୁ ନେଇଥିଲେ, କିନ୍ତୁ କିଛି ସମୟ ପରେ ତିନି ଜଣ ଯୁବକ ଏକ ନାଲି ରଙ୍ଗର ବାଇକ୍ରେ ଆସିଥିଲେ। ଏହାପରେ ସ୍ୱାମୀ ଏବଂ ତାଙ୍କର ତିନି ସାଙ୍ଗ ମହିଳାଙ୍କର ହାତ ଆଉ ମୁହଁକୁ ଗାମୁଛାରେ ବାନ୍ଧି ଦୁଷ୍କର୍ମ କରିଥିଲେ। ମହିଳା ଜଣଙ୍କ ଚେତା ହରାଇ ପଡ଼ିଥିଲେ। ସକାଳୁ ଚେତା ଫେରିବା ପରେ ଉମରକୋଟ ଥାନାକୁ ଯାଇ ଅଭିଯୋଗ ଆଣିଛନ୍ତି। ଉମରକୋଟ ପୋଲିସ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛି। ବର୍ତ୍ତମାନ ସେ ଚିକିତ୍ସିତ। ସୁସ୍ଥ ହେବା ପରେ ଉମରକୋଟ ଥାନାରେ ମହିଳା ଜଣଙ୍କ ଏକ ମାମଲା ଦାୟର କରିଛନ୍ତି। ଫାଇନାନ୍ସ କର୍ମଚାରୀଙ୍କଠାରୁ 1 ଲକ୍ଷ ଟଙ୍କା ଲୁଟ୍। ଭୁଜାଲି ଦେଖାଇ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ସୋର ନାୟିକା ବନ୍ଧ ଭୀମେଇ ଛକ ନିକଟରୁ ହୋଇଛି ଲୁଟ୍। କଳା ରଙ୍ଗର ପଲ୍ସରରେ ଆସି ତିନି ଦୁର୍ବୃତ୍ତ ଟଙ୍କା ନେଇ ଲୁଟି ଦେଇଥିବା ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି ଅନ୍ନପୂର୍ଣ୍ଣା ଫାଇନାନ୍ସର 2 କର୍ମଚାରୀ। ସୋର କେଶପୁର ଗାଁରୁ ଟଙ୍କା କଲେକ୍ସନ ସାରି ଫେରୁଥିବା ବେଳେ ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ 2 କର୍ମଚାରୀ ଆହତ ହୋଇଛନ୍ତି। ପୁଲିସ ଘଟଣାର ଛାନ୍ଭିନ୍ ଆରମ୍ଭ କରିଛି। ଦୁଇ ଜଣ ଷ୍ଟାଫ୍ ମାନେ ବିଏମ୍ ସାର୍ ଆଉ ଜଣେ ଲେଡ଼ିଜ୍ ଷ୍ଟାଫ୍ ଆମର ଭୀମେଇ ବି କଲେକ୍ସନ୍ କରିଛନ୍ତି। ଟାଇମ୍ ହେବ 9:30 ନାୟକ ବନ୍ଧ ବଡ଼ପଦା ପାଖରେ କ୍ରସର୍ ପାଖରେ 3-4 ଜଣ ଯୁବକ ଅତର୍କିତ ଆକ୍ରମଣ କଲେ। ଆଉ ସେଥିରେ 2 ଜଣ ଆମର ଷ୍ଟାଫ୍ ରାସ୍ତା ତଳୁ ଗଳିଥିଲେ ଆଉ କ୍ୟାସ୍ ଧରିକି ସେ ମାନେ ଧରିକି ପଳାଇଲେ। ପଳାଇ ସାରିଲା ପରେ ଆମେ ତ ଟେଷ୍ଟ ଫେଷ୍ଟ ଦେଇଥିଲୁ, ତା'ପରେ ମେଡ଼ିକାଲ ତାଙ୍କୁ ଆଡ଼ମିଟ୍ କରାଯାଇଥିଲେ। ଏବେ ତ ଗୁରୁତର ଅବସ୍ଥାରେ ଅଛନ୍ତି ସୋର ମେଡ଼ିକାଲରେ। କୁହୁଡ଼ି ହେଲା କାଳ, ସମୁଦ୍ରରେ ବି ଘଟିଲା ଦୁର୍ଘଟଣା। ମଝି ସମୁଦ୍ରରେ ମୁହାଁମୁହିଁ ହେଲେ 2 ଡଙ୍ଗା। ଗଞ୍ଜାମ ଗୋପାଳପୁର ସମୁଦ୍ରରେ ଘଟିଛି ଅଘଟଣ। ସବୁଦିନ ଭଳି ଆଜି ମଧ୍ୟ କିଛି ମତ୍ସ୍ୟଜୀବୀ ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଇଥିଲେ। ଉଚ୍ଚ ଲହଡ଼ି ଆଉ କୁହୁଡ଼ି ଯୋଗୁଁ ଆଗକୁ କିଛି ଦେଖାଯାଇନଥିଲା, ଫଳରେ ମାଛ ଧରିବାକୁ ଯାଇଥିବା 2 ଡଙ୍ଗା ମଧ୍ୟରେ ଧକ୍କା ହୋଇଥିଲା, ଫଳରେ 2 ଡଙ୍ଗା ମୁହାଁମୁହିଁ ଧକ୍କା ହୋଇଯାଇଥିଲା। 2ଟି ଡଙ୍ଗାରେ ଥିବା ସମସ୍ତ 18 ଜଣ ମତ୍ସ୍ୟଜୀବୀ ବୁଡ଼ି ଯାଇଥିଲେ।
ଘଟଣା ପାଇ ଖବର ପାଇ ସମୁଦ୍ର ବେଳାଭୂମି ନିକଟରେ ରହିଥିବା କିଛି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ବୁଡ଼ ପକାଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ। ଏଥିରେ ଚାରିଜଣ ମତ୍ସ୍ୟଜୀବୀ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ପାଇଁ ଗୋପାଳପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାରେ ଦୁଇଟି ଡଙ୍ଗା ଭାଙ୍ଗିଯିବା ସହିତ ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ ହୋଇଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ମତ୍ସ୍ୟଜୀବୀମାନେ ଦାବି ରଖିଛନ୍ତି। ପାଞ୍ଚଟା ବେଳକୁ ଗଲା ବେଳକୁ ସେଠି ଗଲା ବେଳକୁ ସେ ଖାକର ପଡ଼ିଥିଲା, ଖାକର ପଡ଼ିଲା ବେଳକୁ ଗୋଟେ ଡଙ୍ଗା ହେଇକରି ମାରିଦେଲା, ମାରିଲା ବେଳକୁ ଗୋଟେ ଡଙ୍ଗାଟା ପାଟିଲା, ଅଧେ ପାଟିଲା ବେଳକୁ ସେଇଟା ହେଇକରି ଏମିତି କୁମୁର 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 ଆଇଲି, ଆଇଲା ବେଳକୁ ପାଖ ବାହାରିଲା ବେଳକୁ ଆମେ ତ ଅଟର ଜଣ କ'ଣ କରୁ ଆମେ, ସେ ଉପାୟ ନାହିଁ, ହେଲେ ଆଇଲା ବେଳକୁ ଛାଡ଼ିଦେଲୁ, ଛାଡ଼ିକରି ଗାଁ ଯାଇକରି କହିକରି ଆଇଲେ ଲୋକମାନେ ଆଇଲା ବେଳକୁ ପୁରା ଡଙ୍ଗାଟା ପୁରା ଓଲଟା ହେଇଗଲା, ଆଉଥରେ ଓଲଟା ହେଇକରି ତ ପୁରା ଫୁଟିଦେଲା ଡଙ୍ଗା ଇଞ୍ଜିନ୍ଟା ପୁରା ସବୁ। ଗୋଟେ ଡଙ୍ଗାର ପକେଇବା ପାଇଁ ଯାଇଥିଲୁ ଆଉ ସେ ଗୋଟେ ଡଙ୍ଗା ଆସି ଆମକୁ ବାଜିଲା, ଆଉ ବାଜିଲାକୁ ଆମ ଡଙ୍ଗାଟା ଟିକେ ଇଏ ଲଡ଼ ଭିତରେ ପଳାସିଲେ, ଇଞ୍ଜିନ୍ଟା ଖରାପ ହେଇଗଲା, ଲଡ଼ ବି ଆସିଲେ, ଲଡ଼ ବି ଆସିଲା ବେଳକୁ ଗୋଟେ ଲଡ଼ଟା ପଡ଼ିଲେ, ପଡ଼ିଲା ପରେ ସବୁ ଆମର ଡଙ୍ଗାଟା ଗୋଟେ ଡଙ୍ଗାଟା ନଷ୍ଟ ହେଇଗଲା। ଚିଲିକାରେ ଡଲଫିନ୍ ଗଣନା, ଡଲଫିନ୍ ଗଣନାରେ 18 ଦଳ ସାମିଲ ହୋଇଥିଲେ। ବନ ବିଭାଗ ଏବଂ ସିଡିଏର କର୍ମଚାରୀ ମିଳିତ ଭାବରେ ଚିଲିକାରେ ଡଲଫିନ୍ର ଗଣନା କରିଛନ୍ତି। ସାତପଡ଼ାର 8 ଟିମ୍, ବାଲୁଗାଁରେ 10 ଟିମ୍ ଗଣନା କରିଛନ୍ତି। ସକାଳ 7 ଦିନ 12 ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଚାଲିଥିଲା, ତେବେ ଘନ କୁହୁଡ଼ି ଯୋଗୁଁ ଗଣନାରେ ସାମାନ୍ୟ ଅସୁବିଧା ଦେଖାଦେଇଥିଲା। ଚିଲିକାରେ କେତେ ଡଲଫିନ୍ ଅଛନ୍ତି ସେ ନେଇ ଚୂଡ଼ାନ୍ତ ରିପୋର୍ଟ ଆଜି 4 ପ୍ରକାଶ ପାଇବ, ବାଲୁଗାଁ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ଉପଲବ୍ଧ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଉରକେଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ ତପସ୍ୱିନୀ ଏକ୍ସପ୍ରେସ୍ରେ ଯାଇ ରାଉରକେଲାରେ ପହଞ୍ଚାଇଛନ୍ତି ପୋଲିସ ଡିଜି। ଏକ ଦିନିକିଆ ଗସ୍ତରେ ପୋଲିସ ଡିଜି 25 ପିସିଆର୍ ଭ୍ୟାନ୍ ସହିତ ନୂତନ କଣ୍ଟ୍ରୋଲ ରୁମ୍ର ଉଦ୍ଘାଟନ କରିବେ। ଏ ଅବସରରେ କେନ୍ଦୁଝର, ରାଉରକେଲା, ସୁନ୍ଦରଗଡ଼ ପୋଲିସ ଜିଲ୍ଲାର ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ଡିଜିପି। ଦାୟିତ୍ୱ ଗ୍ରହଣ କରିବା ପରେ ଡିଜିପି ଅଭୟଙ୍କର ଏହା ପ୍ରଥମ ରାଉରକେଲା ଗସ୍ତ। ବାଲ୍ୟ ବିବାହ ରୋକିଲା ଚାଇଲ୍ଡ ଲାଇନ୍। କୋରାପୁଟ କୁନ୍ଦୁରା ଥାନା ଅଞ୍ଚଳରେ ବାଲ୍ୟ ବିବାହ ରୋକିବାରେ ସଫଳ ହୋଇଛି ଚାଇଲ୍ଡ ଲାଇନ୍ ଟିମ୍। ଗାଁରେ ଜଣେ ନାବାଳକଙ୍କର ବାହାଘର କରାଯାଉଥିବା ଖବର ପାଇ ଚାଇଲ୍ଡ ଲାଇନ୍କୁ ମିଳିଲା ପରେ ଚାଇଲ୍ଡ ଲାଇନ୍ ସ୍ଥାନୀୟ ଲୋକଙ୍କର ସହାୟତାରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଷ୍ଟାଫ୍ ଏବଂ କୁନ୍ଦୁରା ପୋଲିସ ସାହାଯ୍ୟରେ ଏହି ବାହାଘର ରୋକିଥିବା ଜଣାପଡ଼ିଛି। ଲିମା ଗାଁର ଜଣେ ନାବାଳକ ପୁଅ ସହିତ ବୈପାରୀଗୁଡ଼ା ବାଲିଗାଁ ଅଞ୍ଚଳର ଜଣେ 19 ଯୁବତୀଙ୍କର ଆଜି ବିବାହ ହେବାର ଥିଲା। ଏହାକୁ ଅଟକାଯିବା ସହିତ ନାବାଳକଙ୍କୁ ପରିବାର ଲୋକଙ୍କ ଉପସ୍ଥିତିରେ କୋରାପୁଟ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ଏବେ ଦେଖିବା ଏକ ଦୁଃଖଦ ଖବର। ସୁନାମଧନ୍ୟ ଶାସ୍ତ୍ରୀୟ ଗାୟିକା ସୁନନ୍ଦା ପଟ୍ଟନାୟକ ଆଉ ନାହାନ୍ତି। 85 ବୟସରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଅସୁସ୍ଥତା ଯୋଗୁଁ ବହୁଦିନ ଧରି ସେ ଚିକିତ୍ସିତ ଥିଲେ। ସବୁଜ ଯୁଗର ପ୍ରଖ୍ୟାତ କବି ବୈକୁଣ୍ଠନାଥ ପଟ୍ଟନାୟକର ଝିଅ ଥିଲେ ସୁନନ୍ଦା। ତାଙ୍କ କଣ୍ଠରେ ଅନେକ ଓଡ଼ିଆ ଆଉ ବଙ୍ଗଳା ଗୀତ ଜୀବନ୍ତ ହୋଇଛି। ସୁନନ୍ଦାଙ୍କ ଉପରେ ନିର୍ମିତ ନୀଳମାଧବ ଫିଲ୍ମକୁ ମିଳିଥିଲା ଜାତୀୟ ପୁରସ୍କାର। ତାଙ୍କ ବିଷୟରେ ମୁଁ ଶୁଣିଲା ପରେ ମୁଁ ନିଜେ ଭାବିପାରୁନି ଯେ ଏମିତି କେମିତି ହେଲା। ଆମେ ଯେତେବେଳେ ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତର ଭିତ୍ତିଭୂମି ଲୁପ୍ତ ଅବସ୍ଥାକୁ ଚାଲିଆସୁଛି, ସେତେବେଳେ ଜଣେ ଯିଏକି ପ୍ରଥମେ ଓଡ଼ିଶାକୁ ବାହାରେ ପରିଚିତ କରାଇଥିଲେ ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ଓଡ଼ିଶାର ଝିଅ ହିସାବରେ, ସେ ଚାଲିଗଲେ ଆଉ ଜଣେ କ'ଣ କିଏ କିଏ ବାହାରିବ ଯେ ଓଡ଼ିଶାର ଝିଅ କି ପୁଅ କିଏ ଯାଇକରି ସର୍ବଭାରତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର କଳାକାର ହିସାବରେ ଶାସ୍ତ୍ରୀୟ ସଙ୍ଗୀତକୁ ପ୍ରଚାର ପ୍ରସାର କରିବ କାହିଁ ମୁଁ ବିଶ୍ୱାସ କରିପାରୁନି। 10 ଦିନଠାରୁ ତାଙ୍କର ରେଡ଼ିଓ ପ୍ରୋଗ୍ରାମରେ ତ ମୁଁ ପ୍ରବଳ ଭାବରେ ସେ ଗାଇବେନି, ସେ ରେଡ଼ିଓକୁ ଆସିଲେ କହିବେ ଅନୁଆ କାହିଁ, ମୋ ନାଁ ଡାକ ନାମ ହେଉଛି ଅନୁଆ, ଅନୁଆ କାହିଁ ଡାକ। ଓଡ଼ିଶାର ଲୋକ ହେଇକରି ମଧ୍ୟ ସେ ପୃଥିବୀ ସାରା ତାଙ୍କର ସୁନାମ ଅର୍ଜନ କରିପାରିଛନ୍ତି, ସେଭଳିଆ ଦକ୍ଷ, ସେଭଳିଆ ପାଣ୍ଡିତ୍ୟ ଆଉ ସେଭଳିଆ ଧୈର୍ଯ୍ୟବାନ, ସେଭଳିଆ ସାଧକ ସାଧିକା ଆଉ ବୋଧେ ଜନ୍ମ ହେବେନି।
ତାଙ୍କ ସାଙ୍ଗରେ ଯେଉଁ ପାରିବାରିକ ସମ୍ପର୍କ ମୋ ନିଜର ବଡ଼ ଭଉଣୀ ଭଳିଆ, ସେ ଯେ ଚାଲିଗଲା ସେଥିପାଇଁ ମୁଁ ବହୁତ ମାନେ ମର୍ମାହତ। ଓଡ଼ିଶା ପାଇଁ ଏକ ବିରାଟ କ୍ଷତି ହେଇଗଲା, କାରଣ ଏଇ ସୁନନ୍ଦ ପଟ୍ଟନାୟକ, ଦ୍ୱିତୀୟ ସୁନନ୍ଦ ପଟ୍ଟନାୟକ ଆଉ ଓଡ଼ିଶାରେ ଜନ୍ମ ନେବେ ନାହିଁ। ଏଇ ହେଲେ ସୁନନ୍ଦ ପଟ୍ଟନାୟକର ପରିଚୟ। ସିଏ ଯେଉଁ ସ୍ତରରେ ଉଠିଛନ୍ତି ମହିଳା ଶିଳ୍ପୀ ଭାବେ, ଉଚ୍ଚାଙ୍ଗ ସଙ୍ଗୀତର ଜଣେ ମହିଳା ଶିଳ୍ପୀ ଭାବେ ସର୍ବଭାରତୀୟ ସ୍ତରରେ ଯେଉଁ ସ୍ତରରେ ଉଠିଛନ୍ତି, ସେ ଶିଖର ସ୍ତରରେ ସେ ଥିଲେ, ଯେଉଁଟା ଓଡ଼ିଶା ପାଇଁ ମାନେ ଆଗାମୀ ଶତାବ୍ଦୀମାନଙ୍କ ପାଇଁ ଏକ ଭାଗ୍ୟର କଥା। ସୁନନ୍ଦ ପଟ୍ଟନାୟକ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକର ଦେହାନ୍ତ ବିଷୟ ଜାଣି ମୁଁ ଦୁଃଖିତ। ଶାସ୍ତ୍ରୀୟ ସଙ୍ଗୀତ ଜଗତରେ ତାଙ୍କର ସ୍ଥାନ ସର୍ବଦା ସ୍ୱତନ୍ତ୍ର ରହିବ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ତାଙ୍କର ସମବେଦନା ଜଣାଇଛନ୍ତି। କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ବ୍ୟକ୍ତ କରିଛନ୍ତି। ଟ୍ୱିଟରରେ ସେ କହିଛନ୍ତି, ଶାସ୍ତ୍ରୀୟ ସଙ୍ଗୀତ ଜଗତକୁ ତାଙ୍କର ଅବଦାନ ଚିରସ୍ମରଣୀୟ। ଏବେ ଦେଖିବା ପରବର୍ତ୍ତୀ ଖବର। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଦୁଇଦିନିଆ ସ୍ପୋର୍ଟସ୍ ଇନୋଭେସନ୍ ଏଣ୍ଟରପ୍ରେନରସିପ୍ କାର୍ଯ୍ୟକ୍ରମ ଉଦ୍ଯାପିତ। ରାଜ୍ୟରେ ଖେଳକୁ ଅଧିକ ପ୍ରସାରିତ କରିବା, ଖେଳାଳିମାନଙ୍କୁ ସ୍ପନ୍ସରସିପ୍ ଯୋଗାଇଦେବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଉଦ୍ୟୋଗୀମାନଙ୍କୁ ବିନିଯୋଗ ପାଇଁ ଆମନ୍ତ୍ରଣ କରିବା ଆଦି ଲକ୍ଷ୍ୟରେ ଏହି ମେଳାର ଆୟୋଜନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ସ୍ପୋର୍ଟସ୍ ଇନୋଭେଟରମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏଥିସହିତ ସ୍ପୋର୍ଟସ୍ ହେକାଥନ୍ ପ୍ରତିଯୋଗିତାର ବିଜେତା ଟିମ୍କୁ ପୁରସ୍କୃତ କରିଛନ୍ତି। ବେଷ୍ଟ ଟିମ୍ ଭାବରେ ଇମ୍ପାକ୍ଟର୍ସକୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ରାଜ୍ୟ ସରକାର ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ସ୍ପୋର୍ଟସ୍ ଅନ୍ଟରପ୍ରେନରସିପ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଇନ୍ଭେଷ୍ଟର୍ସମାନେ ସ୍ପୋର୍ଟସ୍ ମାଧ୍ୟମରେ ଓଡ଼ିଶାରେ କିଭଳି ଇନ୍ଭେଷ୍ଟ କରିପାରିବେ, ଓଡ଼ିଶାରେ ସ୍ପୋର୍ଟସ୍ ମାଧ୍ୟମରେ ନିବେଶ କରିବା ପାଇଁ କିଭଳି ସେମାନେ ଆଗ୍ରହୀ ହେବେ, ଏହି କାର୍ଯ୍ୟକ୍ରମରେ ସେ ନେଇ ଆଲୋଚନା ହୋଇଯାଇଛି। ଏବେ ଦେଖିବା ଖେଳ ଖବର। ରଞ୍ଜି ଗ୍ରୁପ୍ର ଏଲିଟ୍ ଗ୍ରୁପ୍ ସିରେ ଆଜିଠୁ ଓଡ଼ିଶା ଜମ୍ମୁ କାଶ୍ମୀର ମୁକାବିଲା। କଟକ ଟାଙ୍ଗି ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯାଉଥିବା ମ୍ୟାଚ୍ରେ ଜମ୍ମୁ କାଶ୍ମୀର ଟସ୍ ଜିତି ଓଡ଼ିଶାକୁ ପ୍ରଥମେ ବ୍ୟାଟିଂ ଛାଡ଼ିଛି। ଲଞ୍ଚ ବ୍ରେକ୍ ସୁଦ୍ଧା ଓଡ଼ିଶା 5 ୱିକେଟ୍ ହରାଇ କରିଛି 111 ରନ୍। ଓଡ଼ିଶା ପକ୍ଷରୁ ଅନୁରାଗ ଷଡ଼ଙ୍ଗୀ ସର୍ବାଧିକ 33 ରନ୍ କରିଛନ୍ତି। ଶାନ୍ତନୁ ମିଶ୍ର 21, ବିପ୍ଲବ ସାମନ୍ତରାୟ 16 ରନ୍ କରି ପାଭେଲିୟନ୍ ଫେରିଛନ୍ତି। ଗ୍ରୁପ୍ ସିରେ ଓଡ଼ିଶା 28 ପଏଣ୍ଟ ସହିତ ଶୀର୍ଷରେ ରହିଥିବା ବେଳେ ଜମ୍ମୁ ଏବଂ କାଶ୍ମୀରରେ 26 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ପୂର୍ବରୁ ଓଡ଼ିଶା 5 ମ୍ୟାଚ୍ ଖେଳିଥିବା ବେଳେ 4 ବିଜୟ ଏବଂ ଗୋଟିଏ ଡ୍ର ରଖିଥିଲା। ଆଜି ବାଙ୍ଗାଲୁରୁରେ ହେଉଛି ନିର୍ଣ୍ଣାୟକ ଲଢ଼େଇ, ହାଇ ଭୋଲ୍ଟେଜ୍। ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ତୃତୀୟ ତଥା ଶେଷ ଦିନିକିଆରେ ଟସ୍ ଜିତି ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ। ଶେଷ ଖବର ସୁଦ୍ଧା ଅଷ୍ଟ୍ରେଲିଆ 2 ୱିକେଟ୍ ହରାଇ କରିଛି 80 ରନ୍। ଅଷ୍ଟ୍ରେଲିଆ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 3, ଆରଞ୍ଜ ଫିଞ୍ଚ 19 ରନ୍ କରି ପାଭେଲିୟନ୍ ଫେରିଛନ୍ତି। ଭାରତ ପକ୍ଷରୁ ମହମ୍ମଦ ସାମି ଗୋଟିଏ ୱିକେଟ୍ ନେଇଛନ୍ତି। ଆଜିର ମ୍ୟାଚ୍ ଯିଏ ଜିତିବ ସେ ସିରିଜ୍ କବ୍ଜା କରିବ। ପୂର୍ବରୁ ଦୁଇ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ସିରିଜ୍ ଏବେ ବରାବର ସ୍ଥିତିରେ ରହିଛି। ଛାତ୍ରଛାତ୍ରୀଙ୍କର ମନୋବଳ ବୃଦ୍ଧି ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରୁଛନ୍ତି ପରୀକ୍ଷା ପେ ଚର୍ଚ୍ଚା। ଆସନ୍ତାକାଲି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କିଛି ଛାତ୍ରଛାତ୍ରୀ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବେଳେ କିଛି ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ କଥା ହେବେ। ନୂଆଦିଲ୍ଲୀର ତାଲକୋଟ୍ରା ଷ୍ଟାଡିୟମରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦେବେ ଓଡ଼ିଶାର 28 ଜଣ ଛାତ୍ରଛାତ୍ରୀ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ସମ୍ବର୍ଦ୍ଧିତ କରିବେ। ସର୍ବଭାରତୀୟ ସ୍ତରରେ 1000 ଅଧିକ ଛାତ୍ରଛାତ୍ରୀ ଯୋଗ ଦେଉଥିବା ବେଳେ କାର୍ଯ୍ୟକ୍ରମରେ ଓଡ଼ିଶାର 28 ଜଣ ଯୋଗଦେବେ। ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ଦ୍ୱାରା ବିଦ୍ୟାର୍ଥୀ
चर्चा करके बता सकते हैं कि हम किस विषय को हमारे लिए कठिन है और हम उसके ऊपर किस तरह से फोकस करें और किस तरह से उसको अच्छी तरीके से पढ़ने से प्रयास करें और जो कठिन विषय है उसके बारे में हम प्रधानमंत्री से पूछेंगे। निश्चित रूप से ये हमारे विद्यालय के लिए बहुत ही गौरव का विषय है। हमारे एक प्रतिभाशाली बालक का इस प्रधानमंत्री मोदी परीक्षा चर्चा के अंदर चयन हुआ है। हम बहुत भाग्यशाली हैं, हमारी ग्राम पंचायत को इसका बहुत अधिक संबल मिलेगा। जराचीर्ण हलाणी जगन्नाथ आदिपीठ नयागढ़ कंटिलो नीलमाधव मंदिर रक्षणाबेक्षण अभावरु नष्ट हेउछि प्राचीन कारुकार्य पुनरुद्धार लागि बारंबार दाबी होइतिले बि सुणुनि प्रशासन। सेपटे जिल्लापाल कहिछन्ति तुरंत नियाजिबो पदक्षेप। କେଉଁଠି ଚୂନ ଛାଡ଼ିଗଲାଣି ତ କେଉଁଠି ସୃଷ୍ଟି ହେଲାଣି ଫାଟ, ଅନେକ ସ୍ଥାନରେ ଲାଗିଗଲାଣି ଶିଉଳି। ଏ ହେଉଛି ନୟାଗଡ଼ କଣ୍ଟିଲ ନୀଳମାଧବ ପୀଠ। କିମ୍ବଦନ୍ତୀ ଅଛି, ଶବର ରାଜା ବିଶ୍ୱାବସୁ ଏଠାରେ ଜଗନ୍ନାଥଙ୍କୁ ପୂଜା କରୁଥିଲେ। ବ୍ରହ୍ମାଦି ପାହାଡ଼ ଉପରେ ଅବସ୍ଥିତ ଏହି ମନ୍ଦିର କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଆଦ୍ୟ ପୀଠ। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ନଷ୍ଟ ହେବାକୁ ବସିଲାଣି ମନ୍ଦିରର କାରୁକାର୍ଯ୍ୟ। 30 ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ସ୍ଥିତି ବି ଏକା। ଦଧି ନଉତି, ମେଘନାଦ ପାଚିରି, ଦେବସ୍ନାନ ମଣ୍ଡପର କେତେକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହୋଇଛି। ଏହାସହ ଅନେକ ସ୍ଥାନରେ ଗାତ ସୃଷ୍ଟି ହୋଇଥିବାରୁ ମନ୍ଦିରର ସ୍ଥିତି ପ୍ରତି ସୃଷ୍ଟି ହୋଇଛି ବିପଦ। ଦର୍ଶନ କଲୁ, ଭଲ ଲାଗିଲା। ସବୁ ହେଲା ବାହାର ଦେଖିଲା ବେଳକୁ ସବୁଆଡ଼େ ଫାଟିଗଲାଣି, କାରୁକାର୍ଯ୍ୟ କିଛି କଲର୍ ଫଲର ନାହିଁ, ସବୁଆଡ଼ ଭାଙ୍ଗି ରୁଜି ଗଲାଣି, ପତକା ଫତକା ଉଡ଼ିଗାଡ଼ି ଗଲାଣି, ସବୁ ବି ମାନେ ଅବାଗିଆ ଦିଶୁଛି। ଏଇଗୁଡ଼ା ଟିକେ ଇଏ ଭିତର ମହାପୁରଙ୍କୁ ସୁନାବେଶା ଦେଖିଲେ କ'ଣ, ବାହାର ଦେଖିଲା ବେଳକୁ ଟିକେ ଅବାଗିଆ ଲାଗୁଛି। ବାରମ୍ବାର ଦାବି ଏବଂ ଅନେକ ସମସ୍ୟା ଭିତରେ ନୀଳମାଧବ, ତେଣୁ ଏଇ ପର୍ଯ୍ୟଟନ କ୍ଷେତ୍ର ବିକାଶ ପାଇଁ ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାରଙ୍କୁ ଅନେକ ସାହାଯ୍ୟ ସହଯୋଗ ଘୋଷଣା କରିଥିଲେ ବି ନୀଳମାଧବ ପାଖରେ ଏଭଳିଆ କାର୍ଯ୍ୟ କାହିଁକି ବୈମାତ୍ରିକ ମନୋଭାବ ପୋଷଣ ହେଉଛି ଆମେ ତାହା ବୁଝିପାରୁନାହୁଁ। ଐତିହ୍ୟ ଭରା ଏହି ମନ୍ଦିରର ସୁରକ୍ଷା ଦାୟିତ୍ୱ ରହିଛି ପ୍ରତ୍ନତତ୍ତ୍ୱ ବିଭାଗ ଓ ଦେବୋତ୍ତର ବିଭାଗ ହାତରେ। ହେଲେ ମନ୍ଦିରର ସୁରକ୍ଷା ପ୍ରତି ଉପଯୁକ୍ତ ଦୃଷ୍ଟି ଦିଆଯାଉନାହିଁ। ଦୀର୍ଘ ଦିନ ଧରି ନୀଳମାଧବ ମନ୍ଦିରର ରଙ୍ଗ ଓ ମରାମତି ମଧ୍ୟ କରାଯାଇ ନାହିଁ। ସେପଟେ ଜିଲ୍ଲାପାଳ କହିଛନ୍ତି ତୁରନ୍ତ ମନ୍ଦିର ସମସ୍ୟାର ହେବ ସମାଧାନ। ଦୀର୍ଘ 16 ବର୍ଷ ହେଲା ମନ୍ଦିର ରଙ୍ଗ ହିଁ ନାହିଁ। ଯାତ୍ରୀମାନେ ବହୁ ଦୂରରୁ ଆସିଥିଲେ ମଧ୍ୟ ମନ୍ଦିରକୁ ଚଢ଼ିବା ତାଙ୍କୁ କଷ୍ଟ ହେଉଛି। ଶ୍ରୀ ନୀଳମାଧବଙ୍କ ଚନ୍ଦନ ପୁଷ୍କରଣ ହୋଇଛି, ତା ପୁନଃ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ ଏବଂ ନୀଳମାଧବ ପୂଜାନୀତିରେ ସ୍ୱତନ୍ତ୍ର ବଜେଟ୍ କରିବା ଯାହା ଦରକାର ତାହା ମଧ୍ୟ କରାଯାଇ ନାହିଁ। ମୁଁ ଭିଜିଟ୍ କଲା ପରେ ଅଲରେଡ଼ି ତହସିଲଦାର ଯିଏ ଅଛନ୍ତି, ସେ ଷ୍ଟେଟ୍ ଅଫିସର ଅଛନ୍ତି, ସେ ଅଲରେଡ଼ି ମୁଁ ତାଙ୍କୁ କହିଥିଲି କି ଏଣ୍ଟାୟାର କେତେ ଫଣ୍ଡ ଆମ ଆସିଛି ତାଙ୍କ ଅଫିସ୍ ବିଲ୍ଡିଂ ପାଇଁ, ଆଉ ପାଖରେ କେତେ ଏନକ୍ରୋଚମେଣ୍ଟ ଅଛି। ଅଲରେଡ଼ି ମୋତେ ଫାଇଲ୍ ପୁଟ୍ଅପ୍ କରିଛନ୍ତି ଆଣ୍ଡ ୱି ଆର୍ ଅଣ୍ଡର ଡିସ୍କସନ୍ ଭେରି ସୁନ୍, ତ ସେଟା ପାଇଁ ବି ଗୋଟେ ଆମେ କେମିତି ତାକୁ ଓଭରଅଲ୍ ଚେଞ୍ଜ କରିପାରିବା, ଆଇ ୱିଲ୍ ବି କଲିଂ ଫର୍ ଏ ମିଟିଂ। ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ଲାଗି ହେଉଛି ଯୋଜନା, ତେବେ ନୀଳମାଧବ ମନ୍ଦିର ପ୍ରତି ଦିଆଯାଉନି ଦୃଷ୍ଟି। ନୟାଗଡ଼ରୁ ନବକିଶୋର ମିଶ୍ର, News18 ଓଡ଼ିଆ। ପୁଣି ଥରେ ଇତିହାସର ଚିଲା ବିହାର, ପୁଣି ଥରେ ଏକ ନୂଆ ସଂକଳ୍ପ ନେଇଛନ୍ତି ବିହାର ବାସିନ୍ଦା। ଏଥର ବିହାର ଜଳ ଜୀବନ ସବୁଜିମାର ସଂକଳ୍ପ ନେଇଛି। ଏକ ବିଶାଳ ମାନବ ଶୃଙ୍ଖଳ ଜରିଆରେ ସାରା ଦୁନିଆକୁ ବାର୍ତ୍ତା ଦେଇଛନ୍ତି ବିହାର ବାସିନ୍ଦା। ଜଳ ଏବଂ ପ୍ରକୃତି ପ୍ରତି ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ମାନବ ଶୃଙ୍ଖଳର ଆୟୋଜନ କରାଯାଇଛି। ପଟନାର ଗାନ୍ଧି ମୈଦାନରେ ମୁଖ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏକ ବୃହତ୍ ମାନବ ଶୃଙ୍ଖଳ କରାଯାଇଛି। ଏଥିରେ 5052 କିଲୋମିଟର ମୁଖ୍ୟ ରାସ୍ତା ରହିଥିଲା। ସେହିପରି ଦ୍ୱିତୀୟ ରାସ୍ତାଟି 11,299 କିଲୋମିଟରର ରାଜ୍ୟ ରାଜପଥ ରହିଥିଲା। ପ୍ରାୟ 4,27,00,000 ଲୋକ ଏହି ଦୀର୍ଘ ମାନବ ଶୃଙ୍ଖଳରେ ସାମିଲ ହୋଇଥିଲେ। 2017 ନିଶାମୁକ୍ତ ଅଭିଯାନର ସଂକଳ୍ପ ନିଆଯାଇଥିଲା। 2018 ବାଲ୍ୟ ବିବାହ ଆଉ ଯୌତୁକକୁ ନେଇ କରାଯାଇଥିବା ମାନବ ଶୃଙ୍ଖଳ ବିଶ୍ୱ ରେକର୍ଡ କରିଥିଲା। ପାଟନାର ବେଲି ରୋଡ଼ରେ ମାନବ ଶୃଙ୍ଖଳ କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରୀମାନେ ହାତରେ ଧରିଛନ୍ତି ବିଭିନ୍ନ ପ୍ରକାର ପ୍ଲାକାର୍ଡ ଯେଉଁଥିରେ ବିଭିନ୍ନ ସଚେତନତାର ବାର୍ତ୍ତା ରହିଛି।
ବ୍ୟାଣ୍ଡର ଧୁନ୍ରେ ପାଦ ମିଶାଇ ଚାଲିଛି ପରେଡ୍ ପ୍ରାକ୍ଟିସ୍। ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ ରାଜପଥରେ ଦେଖିବାକୁ ମିଳିଛି ପରେଡ୍ ଅଭ୍ୟାସର ଦୃଶ୍ୟ। ଭୋର 4ଟାରୁ ITBP-ର ଯବାନମାନେ ପରେଡ୍ ଅଭ୍ୟାସ କରିବାକୁ ରାଜପଥରେ ପହଞ୍ଚୁଛନ୍ତି, ତାପରେ ଚାଲିଛି ପ୍ରାକ୍ଟିସ୍। କୁହୁଡ଼ି ସତ୍ତ୍ୱେ ଅଭ୍ୟାସ ଚଳାଉଛନ୍ତି ବିଭିନ୍ନ ଟିମ୍। ସାଧାରଣତନ୍ତ୍ର ଦିବସରେ କିଭଳି ସୁନ୍ଦର ଭାବରେ ପରେଡ୍ କରାଯିବ ସେଥିଲାଗି ପ୍ରତିଦିନ ପ୍ରାକ୍ଟିସ୍ କରୁଛନ୍ତି ବିଭିନ୍ନ ଟିମ୍। ବିଶ୍ୱର ସବୁଠାରୁ କମ୍ ଉଚ୍ଚତାର ବ୍ୟକ୍ତି ଖଗେନ୍ଦ୍ର ଥାପ୍ପାଙ୍କର ମୃତ୍ୟୁ। ନେପାଳର ଏକ ଘରୋଇ ହସ୍ପିଟାଲରେ ଖଗେନ୍ଦ୍ରଙ୍କର ମୃତ୍ୟୁ ହୋଇଛି। ଗତ କିଛି ମାସ ହେବ ସେ ନିମୋନିଆରେ ପୀଡ଼ିତ ଥିଲେ। ତାଙ୍କ ହୃଦୟ ମଧ୍ୟ ସଂକ୍ରମିତ ହୋଇଯାଇଥିଲା ବୋଲି ଖଗେନ୍ଦ୍ରଙ୍କର ଭାଇ ମହେଶ ଥାପ୍ପା ସୂଚନା ଦେଇଛନ୍ତି। ନେପାଳ ନିବାସୀ ଖଗେନ୍ଦ୍ରଙ୍କୁ ମାତ୍ର 27 ବର୍ଷ ବୟସ ହୋଇଥିଲା। 2'41" ଲମ୍ବ ଥିବା ଖଗେନ୍ଦ୍ର ନିଜ ଉଚ୍ଚତା ପାଇଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲେ। 2010 ତାଙ୍କୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ କରାଯାଇଥିଲା। ସେତେବେଳେ ତାଙ୍କୁ 18 ବର୍ଷ ବୟସ ହୋଇଥିଲା। ଗତ 9 ବର୍ଷ ହେବ ବିଶ୍ୱର କ୍ଷୁଦ୍ରକାୟ ପୁରୁଷ ଭାବରେ ଖଗେନ୍ଦ୍ରଙ୍କର ନାଁ ରେକର୍ଡ ବୁକ୍ରେ ରହିଛି। ଦେଖିବା ପରବର୍ତ୍ତୀ ଖବର। ପୁରୀରେ ଅନୁଷ୍ଠିତ ହୋଇଯାଇଛି ସକ୍ଷମ ସାଇକେଲ ଦିବସ 2020। ସଂରକ୍ଷଣ କ୍ଷମତା ମହୋତ୍ସବ ପେଟ୍ରୋଲିୟମ ସଂରକ୍ଷଣ ଗବେଷଣା ସଂସ୍ଥା ଏବଂ ଭାରତ ସରକାରଙ୍କ ତୈଳ ଆଉ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ମିଳିତ ସହଯୋଗରେ ଏହି ବାର୍ଷିକ ଉତ୍ସବକୁ ଆନୁଷ୍ଠାନିକ ଭାବରେ ପାଳନ କରାଯାଇଛି। ଏଥିରେ ଲୋକଙ୍କୁ ତୈଳ ଏବଂ ଗ୍ୟାସ୍ ସଂରକ୍ଷଣର ଆବଶ୍ୟକତା, ଏଥିପାଇଁ ଉଚିତ ପଦକ୍ଷେପ କେନ୍ଦ୍ର ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନରେ ପୁରୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସାଇକ୍ଲୋଥନ୍ ରେ ସାମିଲ ହୋଇଥିଲେ। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରୁ ସାଇକ୍ଲୋଥନ୍କୁ ଆନୁଷ୍ଠାନିକ ଭାବରେ ବିଧାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସାଇକ୍ଲୋଥନ୍ ସହର ପରିକ୍ରମା କରିଛି। ଏଥିରେ ଶତାଧିକ ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନର ସଦସ୍ୟ, ତୈଳ ଉଦ୍ୟୋଗ କର୍ମକର୍ତ୍ତା ଯୋଗଦେଇ ସଚେତନତାର ବାର୍ତ୍ତା ଦେଇଛନ୍ତି। ପ୍ରୟାସକୁ ଧନ୍ୟବାଦ ଦେବି। ଏଥିରେ ବାର୍ତ୍ତା ଯାଉଛି ଆମ ଭବିଷ୍ୟତ ପିଢ଼ି ପାଇଁକା କେମିତି ତୈଳ ଗଚ୍ଛିତ ରହିବ। ଆମେ ସବୁ ଆସିଛେ ବୋଲି ସବୁ ସାର ଦେଇକି ପଳେଇବା ସେମିତି ନାହିଁ। ଆମ ପିଲାମାନଙ୍କ ପାଇଁକା ତୈଳ କେମିତି ଗଚ୍ଛିତ ରହିବ, ଭବିଷ୍ୟତ ବଂଶଧରମାନଙ୍କ ପାଇଁକା ସେ ଗୋଟେ ପ୍ରୟାସ କରିଛନ୍ତି। ବାର୍ତ୍ତା ଆମେ ଦେଉଛୁ କି ଏଇଟା ତ ତୈଳ ଇନ୍ଧନ ଏଇଟା ଅସରନ୍ତି ନୁହେଁ, ଏଇଟା ସରିଯିବ। ଭବିଷ୍ୟ ପିଢ଼ି, ଭବିଷ୍ୟ ଜେନେରେସନ୍ ପାଇଁ ଏ ଛାତ୍ରଛାତ୍ରୀ ଯେଉଁମାନେ ଆସିଛନ୍ତି ତାଙ୍କ ଭବିଷ୍ୟ କେମିତି ସୁନ୍ଦର ସୁଯୋଗ ରହିବ, ଯେତେ କମ୍ ଆଉ ଏଫିସିଏଣ୍ଟ ୱେରେ ଆମେ ଆକୁ ୟୁଟିଲାଇଜ୍ କରିପାରିବୁ, ତାଦ୍ୱାରା ଭବିଷ୍ୟତ ଲୋକ ପିଲାମାନେ ମଧ୍ୟ ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବ୍ସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା news18odia, ଟ୍ୱିଟର ହ୍ୟାଣ୍ଡେଲ୍ ହେଲା @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା news18odia। ଆମର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।